ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡିର ଧବଳେଶ୍ୱର ମନ୍ଦିରକୁ ବୁଲିଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକର ବି ଆପଣ ଭରପୁର ଆନନ୍ଦ ନେଇପାରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଦେଖିବା। ତ ଆମେ ଏଇଟା ବାହାରି ଗଲୁ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରୁ। ଟିଟିଲାଗଡ଼ରୁ ବେଲଖଣ୍ଡିର ଦୂରତା ହାରାହାରି 34 କିଲୋମିଟର ଖଣ୍ଡେ ପଡ଼ିଗଲା। ତ ଆମେ ଏଇଟା ବାଇକ୍ରେ ହିଁ ଯାତ୍ରା ଆରମ୍ଭ କଲୁ, କାହିଁକିନା ବାଇକ୍ରେ ଯଦି ଆମେ ଏଇଟା ନ ଯିବା, ତାହେଲେ ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ାକୁ ଆମେ ମିସ୍ କରିଦେବା। ସେଥିଲାଗି ବାଇକ୍ରେ ଯିବାର ମଜା ହିଁ କିଛି ଅଲଗା। ତ ଆମେ ବାଇକ୍ରେ ଆରମ୍ଭ କରିଥିଲୁ ଯାତ୍ରା ବେଲଖଣ୍ଡି ମନ୍ଦିରକୁ। ବେଲଗାଁରୁ ଏହାର ଦୂରତା 3 କିଲୋମିଟର ହେବ। ଏତେ ବାଟ ଆସିଲା ପରେ ବାଟରେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଆମେ ବାଟରେ ଅଟକିଲୁ ଗୋଟେ ଛୋଟ ଦୋକାନରେ। ସେଇଠି ବ୍ରେକଫାଷ୍ଟ କରିକି ପୁଣି ଆଗକୁ ବଢ଼ିଲୁ। ଯିବା ରାସ୍ତାର ଦୁଇ କଡ଼ରେ ଗଛଲତା, ପାହାଡ଼ ଆଉ ନଦୀ ମଧ୍ୟ ଥିଲା, ଯାହାକି ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଇବି। ତ ଆମେ ଏବେ ପହଞ୍ଚିଗଲୁ କଳାହାଣ୍ଡି ଜିଲ୍ଲାର ସୀମାରେ। ଏଇଠୁ ଆମେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ କରିବୁ ବେଲଗାଁକୁ ଯାତ୍ରା। ତ ଦେଖନ୍ତୁ, ପାଖରେ ଗୋଟିଏ ନଦୀ ଅଛି ଆଉ ପାହାଡ଼। ୟାକୁ ଦେଖିଲେ ତ ବହୁତ ଗୋଟେ ସ୍ୱର୍ଗୀୟ ସ୍ଥାନ ଭଳି ଲାଗୁଛି। ତ ଆପଣ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରନ୍ତୁ। ପାହାଡ଼ ତ ବହୁତ ସୁନ୍ଦର ଲାଗୁଥିଲା। ଆମକୁ ତ ବହୁତ ହିଁ ଖୁସି ଲାଗିଲା। ମୋତେ ତ ପୁରା ଲାଗିଲା ଯେମିତି ମୁଁ ଗୋଟେ ଘାଟି ଜାଗାକୁ ଯାଉଛି। ଆଗରେ ଆଗରେ ପାହାଡ଼ ଥାଏ, ପାହାଡ଼ ବହୁତ ପାଖରେ ପାହାଡ଼ ଥିଲା ଭଳି ଲାଗେ। ଦିଗସିରା ଗାଁ ପଡ଼ିଲା ତାପରେ। ତାପରେ ଏବେ ସେ ଗାଁ କ୍ରସ୍ କଲା ପରେ ଆମେ ପହଞ୍ଚିଗଲେ ଏବେ ଧବଳେଶ୍ୱର ପୀଠରେ। ହର ହର ମହାଦେବ। ଏଇଠି ବର୍ଷର ସାରା ଭିଡ଼ ଜମିଥାଏ। ବହୁତ ଜାଗାରୁ ଲୋକ ଆସନ୍ତି ମା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଥିଲା, ଆମେ ବି ଯାଇଥିଲୁ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଯିବା ଯାତ୍ରା ଆରମ୍ଭ କରିଥିଲୁ। ବହୁତ ଭିଡ଼ ଥିଲା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ସେ ସାମ୍ନାରେ ଛିଡ଼ା ହେଇକି ଆମେ ବି କିଛି ଫଟୋ ବି ନେଇଗଲୁ। ଲୋକମାନେ ବି ସମସ୍ତେ ସେଇଠି ଛିଡ଼ା ହେଇକରି ଫଟୋ ଉଠାଉଥିଲେ, କାହିଁକିନା ଏତେ ସୁନ୍ଦର କାରୁକାର୍ଯ୍ୟକୁ କେହି ବି ମିସ୍ କରିବା ପାଇଁ ଚାହୁଁନଥିଲେ। ତ ଆପଣଙ୍କୁ ଦେଖେଇ ଦେଉଛି। ଆଖପାଖ ଟିକେ ଆଗକୁ ନଦୀ ବି ଅଛି। ଏଇଟା ହେଉଛି ମନ୍ଦିରର ଭିତରଟା। ଏଇଟା ହେଲା ମା ପାର୍ବତୀଙ୍କର ମନ୍ଦିର। ଆଗକୁ ରହିଛି ଶିବ ମନ୍ଦିର। ଏଇଟା ଗୋଟେ ପ୍ରହରୀ ମଣ୍ଡପ। ଏଇଠି ଯଜ୍ଞ ଆଉ ପ୍ରହରୀ ହୁଏ ଏହି ମଣ୍ଡପରେ। ଶିବ ମନ୍ଦିର ଦୁଇଟା ଥିଲା। ମୁଁ ବି ବୁଝିପାରିଲିନି ଦୁଇଟା ମନ୍ଦିର କାହିଁକି ଥିଲା। ତ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ମନ୍ଦିର ଥିଲା ଆଉ ମୁଖ୍ୟ ମନ୍ଦିରକୁ ଦେଖାଉଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ଭିଡ଼ ହେଇଥିଲା, ତ ଗୋଟେ ଲମ୍ବା ଲାଇନ୍ ଲାଗିଥିଲା। ଲାଇନ୍ରେ ଛିଡ଼ା ହେଇକରି ଆମେ ଦର୍ଶନ କରିଲୁ। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଲା ମୁଖ୍ୟ ଶିବ ମନ୍ଦିରକୁ ଯିବା ପାଇଁ ଲାଇନ୍ ଲାଗିଥିଲା। ଆଉ ବହୁତ ଜାଗାରୁ ବହୁତ ଲୋକ ଏଠିକି ଆସୁଛନ୍ତି। ଆଉ ମନ୍ଦିର ଭିତରେ ଏଇଟା ପୁରା ତ ଠାକୁରଙ୍କୁ ମୁଁ ଆପଣଙ୍କୁ କ୍ୟାମେରାରେ ଦେଖେଇ ପାରିବିନି, କାହିଁକିନା ସେଇଠି ସମସ୍ତେ ମନା କରୁଥିଲେ କ୍ୟାମେରା ଭିତରକୁ ନେବା ପାଇଁ। ତଥାପି ଆପଣଙ୍କୁ ବାହାରେ ଦେଖେଇ ଦେଉଛି। ଆଉ ପାଖରେ ଆପଣ ଯଦି ଚାହିଁବେ ବି କିଛି ଭୋଗ ସାମଗ୍ରୀ, ଦୀପ, ପୂଜା ସାମଗ୍ରୀ ଏସବୁ କିଣିବା ପାଇଁ, ଆପଣ ସେଇଠି କିଣିପାରିବେ। ତ ମୁଁ ମଧ୍ୟ ଏଇଠି କିଛି କିଣାକିଣି କରୁଥିଲି। ଆଉ ସବୁ ପ୍ରକାର ଜିନିଷ ଏଇଠି ମିଳିଯିବ। ପୂଜା ଜିନିଷ, ସବୁ ପ୍ରକାର ବହି, ଫଟୋ ବି ଭଗବାନଙ୍କର ଆପଣମାନେ ଏଇଠି ପାଇଯିବେ, ଯାହା ବି ଖୋଜିବେ। ତ ମୁଁ ବି ଆପଣଙ୍କୁ କହିବି, ଏ ଜାଗାକୁ ନିଶ୍ଚିନ୍ତ ଥରେ ଆସିକି ବୁଲିକିରି ଯାଆନ୍ତୁ। ବହୁତ ଆପଣ ଏନ୍ଜୟ କରିବେ, ସିଓର। ତ ମନ୍ଦିର ବୁଲାବୁଲି ସରିବା ପରେ ଆମେ ଏବେ ଯିବୁ ପାଖରେ ଥିବା ଗୋଟେ ନଦୀକୁ। ତ ସେ ନଦୀକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ପାଖରେ ରାସ୍ତାଟି ଅଛି। ସେ ରାସ୍ତାରେ ତଳେ ଅଛି ନଦୀ। ବେଶୀ ପାଣି ନଥିଲା ନଦୀରେ, ବହୁତ କମ୍ ପାଣି ଥିଲା। ବର୍ଷା ଦିନେ ବୋଧ ହୁଏ ବହୁତ ପାଣି ଆସେ। ବହୁତ ବାଲି ଜାଗା, ସମୁଦ୍ର ଖାଲି ସମୁଦ୍ର ଭଳି ଲହଡ଼ି ନଥିଲା, ନହେଲେ ଜାଗାଟା ପୁରା ସମୁଦ୍ର କୂଳ ଭଳି ଲାଗୁଥାଏ। ଆଉ ଏଠି ବହୁତ ଜାଗାରୁ ଆସିକି ଲୋକ ବି ଏଇ ଭିତରେ ପିକନିକ୍ କରନ୍ତି, ବଣଭୋଜି କରନ୍ତି। ସବୁ ଫ୍ୟାମିଲି ନେଇକରି ଆସିଛନ୍ତି। ଆମେ ଗଲାବେଳକୁ ବି କିଛି ଲୋକ ସେଇଠି ତାଙ୍କର ଭୋଜି ଭାତ କରୁଥିଲେ। ଶୀତ ଦିନେ ଆପଣମାନେ ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ବହୁତ ଉପଭୋଗ କରିବେ। ଆଉ ଏଇ ମୋର ହଜବେଣ୍ଡ ଯାଉଛନ୍ତି ପାଣିରେ ଚାଲି ଚାଲି। ବହୁତ କମ୍ ପାଣି କହିଥିଲି, ଏ ତ ଆରମ୍ଭ। ଆଉ ଟିକେ ବେଶୀ, ଅତି ବେଶୀରେ ବୋଧେ ଅଣ୍ଟେ କି ଆଉ ଟିକେ ଉପରକୁ ପାଣି ହେବ, ନହେଲେ ପାଖରେ ତ ଏତିକି ହିଁ ପାଣି ଅଛି। ତ ତ ସମସ୍ତେ ଏଇଟା ଚପଲ ଧରିକି ଚାଲିଲୁ ଆମେ ପାଣି ଭିତରେ ଟିକେ ପାଣିରେ ଖେଳିବା ପାଇଁ। ତା ଏଇଠି ଡଙ୍ଗା ଅଛି। ଡଙ୍ଗାରେ ଦେଖନ୍ତୁ କେତେ ଭିଡ଼। ମୋତେ ବହୁତ ଡର ଲାଗୁଥିଲା, କେମିତି ଗାଡ଼ି ଆଉ ଏତେ ଲୋକଙ୍କୁ ନେଇକିରି ଯାଉଛି। କିନ୍ତୁ ସେଫଲି ଆମେ ଏ କୂଳରୁ ସେ କୂଳ ପୁରା ପାର ହେଇଗଲୁ। ଆଉ କିଛି ବି ଅସୁବିଧା ନଥିଲା, କିନ୍ତୁ ଏନ୍ଜୟ କଲୁ, ପୁରା ଫୁଲି ଏନ୍ଜୟ। ଆଉ ସେଇଟା ଆପଣଙ୍କୁ ଦେଖାଉଛି, ଆମେ ଡଙ୍ଗାରେ ବସିଲା ବେଳେ ଦେଖାଉଛି ଆପଣଙ୍କୁ ସେ ଦୃଶ୍ୟ। ଡଙ୍ଗାରେ ଯାଉଛୁ, ମଝି ଡଙ୍ଗାରେ। ତ ସେଇଠି ଟିକେ ଆମେ ଟାଇଟାନିକ୍ ପୋଜ୍ ବି କରୁଥିଲୁ। ତ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇକି ଦେଖୁଥାନ୍ତି, କ'ଣ ଏମାନେ ଏଠି ପାଗଳ ହେଇଗଲେଣି। ଆଉ ଏଠି ଚାଲିଛି, ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ଆଉ ଛୁଆ ସମସ୍ତଙ୍କର ଖେଳ ଚାଲିଛି ପାଣିରେ। ପୁରା ଏନ୍ଜୟ କରୁଛନ୍ତି ଭଲସେ ପାଣି ଖେଳକୁ। ତ ଏ ଜିନିଷକୁ ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଠିକି ଆସିକି ଚାହିଁବେ ଯଦି ଏଇଠି ଗାଧା ଗାଧି କରିପାରିବେ ଆଉ ଡଙ୍ଗାରେ ବି ମଜା ନେଇପାରିବେ। ତ ସେଇଠି କିଛି ଫଟୋ କ୍ଲିକ୍ କରିଥିଲି, ଆପଣମାନଙ୍କୁ ଦେଖେଇବି, ଦେଖିବାକୁ ମୁଁ ଇଚ୍ଛା କରିବି। ତ ଦେଖନ୍ତୁ ଆଉ କହିବେ କମେଣ୍ଟରେ କେମିତି ଲାଗୁଛି ଫଟୋ ସୁଟ୍ ମୋର ସବୁ। ଆଶା କରୁଛି ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟା କରିକି ସବସ୍କ୍ରାଇବ୍ କରିଦେବେ। Thanks for watching.